Hello everyone, welcome back to SR Education. ନବମ ଏବଂ ଦଶମ ଶ୍ରେଣୀ ସବୁ ପିଲାମାନେ ବର୍ତ୍ତମାନ ସମୟରେ ସାହିତ୍ୟ ଆଉ ଇଂଲିଶ ଏଇ ଦୁଇଟି ବିଷୟକୁ ନେଇ ତାର ସବଜେକ୍ଟିଭ କିଭଳି ପଢ଼ିବୁ, ତାକୁ ନେଇ ବହୁତ ଟେନସନରେ, ମାନେ ବହୁତ ପ୍ରକାର ସେମାନଙ୍କର ଭୟ ନା ସବୁତକ ମୁଁ ସାହିତ୍ୟ ସାରିପାରିବି ନା ସବୁ ଇଂଲିଶ ସାରିପାରିବି। ତ ତୁମ ପାଇଁ ନେଇ ଆସିଛି ଏଇ ଭିଡ଼ିଓଟି। ତ ସ୍ପେଶାଲ ଭିଡ଼ିଓ ରହିଛି, ନବମ ଦଶମ ଶ୍ରେଣୀ ସାହିତ୍ୟ ଆଉ ଇଂଲିଶ ସବଜେକ୍ଟିଭ କିଭଳି ପଢ଼ିବେ। ଠିକ୍ ଅଛି। ତ ଦେଖ, ତୁମକୁ ବି ଅଜବ ଲାଗୁଥିବ ଆମର ଯେଉଁ ଥମ୍ବନେଲ୍ ଦେଖିକି, ଯେହେତୁ ରହିଛି ପିକ୍ଚରରେ ମହେନ୍ଦ୍ର ସିଂ ଧୋନି ଆଉ ବିରାଟ କୋହଲି ଉଭୟଙ୍କର ରହିଛି ଫଟୋ। ତ ତୁମେ ଚିନ୍ତା କରୁଥିବ, ସାର୍ କ'ଣ ପାଇଁ ରଖିଛନ୍ତି? ଆମର ତ ଏଇଟା ସବଜେକ୍ଟ ପାଠ ପଢ଼ାର ଇଏ, ୟା ଉପରେ ରଖିଛନ୍ତି, ଏଇ ଫଟୋଟିକୁ ରଖି ଥମ୍ବନେଲ୍ଟା ବନେଇଛନ୍ତି। ତ ଦେଖ, ତୁମ ପାଇଁ ମୁଁ ନେଇ ଆସିଛି ଗୋଟିଏ ସୁପର ପ୍ଲାନ୍, ଯାହା ରହିଛି ଗୋଟେ। ଦେଖ, ଇଏ ଦୁଇ ଜଣ ରହିଛନ୍ତି, ତୁମେ ଚିନ୍ତିବ, ମହେନ୍ଦ୍ର ସିଂ ଧୋନି ଆଉ ବିରାଟ କୋହଲି। ତ ଦୁଇ ଜଣଙ୍କ ୱେରେ, ଦୁଇ ଜଣଙ୍କ ଫଣ୍ଡା ଯେମିତି, ସେଇଭଳି ଆମେ ଗୋଟେ ନେଇକି ଆସିଛେ ଫର୍ମୁଲା, ଗୋଟେ ପ୍ଲାନ୍ ଏ, ଗୋଟେ ପ୍ଲାନ୍ ବି। ତ ତୁମକୁ କେଉଁଟା ବେଟର୍ ଲାଗିବ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ତୁମକୁ କେଉଁଟା ବେଟର୍ ଲାଗୁ, ତୁମେ ସେଇଭଳି, ଠିକ୍ ଅଛି, ସେଇଭଳି ପଢ଼ିବ। ତ ପ୍ରଥମ କଥା ହେଉଛି, ଦେଖ, ବିରାଟ କୋହଲି ଆଗ୍ରେସିଭ୍, ତୁମେ ଜାଣିଛ, ସମସ୍ତେ କ୍ରିକେଟ ଦେଖୁଥିବ, କ୍ରିକେଟ ସହିତ ଭଲ ଭାବରେ ଜଡ଼ିତ। ତ ଯେଉଁଟା ଟାର୍ଗେଟ୍ ଦିଆଯାଏ, ସେ କ'ଣ କରନ୍ତି? ବିରାଟ କୋହଲି କରନ୍ତି, ସେ ବା ଲାଗି ପଡ଼ନ୍ତି, କରନ୍ତି। ତ ଦେଖ, ତୁମେ ପୁରା ପ୍ଲାନ୍ ଏରେ ବିରାଟ କୋହଲି ଭଳି ପୁରା କ'ଣ କରିବ? ଯାହା ସିଲାବସ୍ ଅଛି, ପୁରା ସାହିତ୍ୟ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପଢ଼ିବ, ଇଂଲିଶ ପଢ଼ିବ, ପରୀକ୍ଷା ଦେବ। ଠିକ୍ ଅଛି। ଇଏ ହେଲା ବିରାଟ କୋହଲି we. Next ରହିଛି ପ୍ଲାନ୍ ବି କ'ଣ? ମହେନ୍ଦ୍ର ସିଂ ଧୋନି। ଧୋନି ଜାଣିଥିବ, କ୍ୟାପ୍ଟେନ୍ କୁଲ୍ ଥିଲେ ଏବଂ ସେ କ'ଣ, ସେ କେଉଁ ସମୟରେ କ'ଣ କରନ୍ତି, କେହି ବୁଝିପାରନ୍ତିନି। ଠିକ୍ ଅଛି। ଯେମିତି world cup 2000 world cup last over ଦେଖିବେ, ଯୋଗେନ୍ଦ୍ର ଶର୍ମାକୁ ଦେଇକି ୱାର୍ଲଡ କପ୍ ଜିତେଇ ଦେଇଥିଲେ। ସେଇଭଳି କିଛି ଅଜବ ପ୍ରକାର କାମ କରନ୍ତି, ଯେଉଁଥିରେ ସକ୍ସେସ୍ ନିଶ୍ଚିନ୍ତ ମିଳିଥାଏ। ସେଇଥିରୁ ବାରମ୍ବାର ଚେନ୍ନାଇକୁ ଚାମ୍ପିୟନ କରିବାରେ ମଧ୍ୟ ସେ ଏକ୍ସପର୍ଟ। ଯେଉଁମାନେ କାହାଠୁ କିଭଳି କାମ ଆଦାୟ କରାଯାଏ, ସେ କଥା ବି ଭଲ ଭାବରେ ଜଣା। ତ ଆମେ ଏଠି କ'ଣ ତାଙ୍କୁ ପ୍ରୟୋଗ କରିବା ପ୍ଲାନ୍ ବିରେ? ଠିକ୍ ଅଛି। ତ ଭିଡ଼ିଓକୁ ସିନା ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିବା। ପ୍ରଥମରୁ ଶୁଣିଦେଲେ ବିରାଟ କୋହଲି ପ୍ଲାନ୍ ହେଉଛି ଏ ଆଉ ମହେନ୍ଦ୍ର ସିଂ ଧୋନିଙ୍କ ପ୍ଲାନ୍ ହେଲା ବି। ତ ଏଇ ଏ ବି କ'ଣ? ତ ତା ପୂର୍ବରୁ ଟିକେ କାମ ଅଛି ବାକି। କ'ଣ? ଆମେ ସିଲାବସ୍ ଜାଣିନେବା, ମାନେ ଆମର ଯେଉଁ ସବଜେକ୍ଟିଭ ରହିଛି 30 ମାର୍କ, ତ କିଭଳି ପଡ଼ୁଛି। ତ ଦେଖ, ତୁମକୁ ସମସ୍ତେ ବହୁତ ସାରା ୟୁଟ୍ୟୁବରେ କହିଥିବେ, ଆମେ 100 ସିଲେକ୍ସନ୍ କୋଶ୍ଚିନ୍ ଦେଇଦେଉଛୁ, 200 ସିଲେକ୍ସନ୍ କୋଶ୍ଚିନ୍ ଦେଇଦେଉଛୁ, ୟାରି ଭିତରୁ ନିଶ୍ଚିନ୍ତ ପଡ଼ିବ। ଠିକ୍ ଅଛି। ଏମିତି କହିଥିବେ, ତୁମମାନେ ମଧ୍ୟ ପଢ଼ୁଥିବ। କିନ୍ତୁ ମୁଁ କହୁଛି, ମୋ ଭ୍ୟୁରେ ତୁମକୁ କୌଣସି ସିଲେକ୍ସନ୍ କୋଶ୍ଚିନ୍ର ଆବଶ୍ୟକତା ନାହିଁ। ତୁମେ ନିଜେ ତୁମର ସିଲେକ୍ସନ୍ ଜାଣିବ, ନିଜେ ପଢ଼ିବ। 100ଟା ପଢ଼ିବାର ନାହିଁ, 200ଟା ପଢ଼ିବାର ନାହିଁ, ପାଞ୍ଚଟା କୋଶ୍ଚିନ୍ ପଢ଼ିବ। ପାଞ୍ଚଟି କୋଶ୍ଚିନ୍ ପଢ଼ିବ, ସବଜେକ୍ଟିଭ କରିକି ଆସିବ। ଇଏ ରହିଲା ମହେନ୍ଦ୍ର ସିଂ ଧୋନିଙ୍କ ପ୍ଲାନ୍ ରହିବ। ଠିକ୍ ଅଛି। ଦେଖ, ପ୍ରଥମେ ସିଲାବସ୍ ରହୁଛି ତୁମର କ'ଣ? ଦେଖ, ସାହିତ୍ୟ ତ ଓଏମଆର କଥା ଛାଡ଼ିଦିଅ, ଅବଜେକ୍ଟିଭ ସବଜେକ୍ଟିଭ କଥା। ସବଜେକ୍ଟିଭ ରହିଛି ପ୍ରଥମେ 1 ନମ୍ବରରେ ଦୁଇଟି 5 ମାର୍କିଆ, ଦୁଇଟି ପ୍ରଶ୍ନ 5 ନମ୍ବର ବିକଳ୍ପ ପ୍ରଶ୍ନ ରହିବ। 1 ନମ୍ବର ଏରେ ରହିଲା ଗୋଟେ, ତା ଅର୍ରେ ଆଉ ଗୋଟେ ଥିବ। ଏଇ ଦୁଇଟାରୁ ଗୋଟେ କରିପାରିବ। ବିରେ ମଧ୍ୟ ଗୋଟେ, ତା ଅର୍ରେ ଆଉ ଗୋଟେ। ଚାରିଟା କୋଶ୍ଚିନ୍ ଟୋଟାଲ୍ 1 ନମ୍ବରରେ। ଇଏ ରହିବ ଗଦ୍ୟ ଆଉ ପଦ୍ୟରୁ କେଇଟା? ଚାରିଟି। ତାପରେ ହେଲା ରଚନା, ତାପରେ ଅନୁଚ୍ଛେଦ କିମ୍ବା ପତ୍ର ଲିଖନ କରିବ। ଅନୁଚ୍ଛେଦ ମାନେ ପ୍ୟାସେଜ ପଡ଼ିଥିବ। ଠିକ୍ ଅଛି, 10 ମାର୍କ। ନହେଲେ ପତ୍ର ଲିଖନ 5, ଦରଖାସ୍ତ 5, ପୁଣି ଗୋଟେ ସରଳାର୍ଥ। ଯଦି ସରଳାର୍ଥ ହେଲା, ସିଏ ବି ଗୋଟେ। ଦୁଇଟି ପଡ଼ିଥିବ, ଗୋଟେ କରିବ। ତ ମ୍ୟାକ୍ସିମମ୍ ଚାରି ଦୁଇ ଛଅଟି। ଇଂଲିଶରେ ମଧ୍ୟ ସେମ୍ ପ୍ରୋସେସ୍। ତା ଦେଖ, ଇଂଲିଶର ସିଲାବସ୍ କ'ଣ? ଇଂଲିଶରେ ରହିବ କ'ଣ? Question number 1, alternative question will be same. Prose ଆଉ ପୋଏଟ୍ରି ଆସିବ କ'ଣ? 1 ନମ୍ବର ଏରେ ଗୋଟେ, ଅର୍ରେ ଗୋଟେ ଗୋଟେ କଲ, ବିରେ ଗୋଟେ, ଅର୍ରେ ଗୋଟେ ଗୋଟେ କଲ। ସେଭଳି ଏସେ, ଲେଟର ରାଇଟିଂ, ପ୍ୟାସେଜ କିମ୍ବା ଟ୍ରାନ୍ସଲେସନ୍। ଠିକ୍ ଅଛି। ଦେଖ, ଏସେ କରିବ, ଅର୍ ଅଛି ଲେଟର କିମ୍ବା ଆପ୍ଲିକେସନ୍ କରିବ। ତା ତ ପ୍ୟାସେଜ ରହିଛି। ପ୍ୟାସେଜ ଅର୍ ଯଦି ପ୍ୟାସେଜ କରିଦେଲ, ତୁମକୁ ନହେଲେ ଟ୍ରାନ୍ସଲେସନ୍, ରିପୋର୍ଟ ରାଇଟିଂ ବି କରିବାକୁ ପଡ଼ିବ। ଠିକ୍ ଅଛି। ଖାଲି ପ୍ୟାସେଜ କରିଦେବି, ତାପରେ ଟ୍ରାନ୍ସଲେସନ୍ କରିହେବନି। ପ୍ୟାସେଜ କରିବନି, ଟ୍ରାନ୍ସଲେସନ୍, ରିପୋର୍ଟ ରାଇଟିଂ କରିବ, ନହେଲେ ପ୍ୟାସେଜ କରିବ। ତ ଇଏ ରହିଛି ସିଲାବସ୍। ତ ତୁମକୁ ଯେମିତି କହିଲି, ବିରାଟ କୋହଲି ହୁଏ, 100% ସିଲାବସ୍କୁ ପଢ଼ିବ, ପୁରା ଲାଗି ପଡ଼ି ତୁମେ ଏକ୍ସପର୍ଟ ଭଳିଆ ପୁରା ଭଲ କରିବ, 80ରୁ 80 ରଖିବ। କିନ୍ତୁ ତୁମକୁ ଯେଉଁ କହିଲି ମହେନ୍ଦ୍ର ସିଂ ଧୋନି ପ୍ଲାନ୍, ତ ଦେଖ ଏଠି କ'ଣ ହେବ ତୁମର। ସେ ଜାଗାରେ ତୁମେ କ'ଣ କରିବ? ତୁମକୁ ଆଉ ସବୁ କୋର୍ସ ପଢ଼ିବାର ନାହିଁ। ତୁମର କେତୋଟି କୋଶ୍ଚିନ୍ ଟୋଟାଲ? ଏକ ନମ୍ବରରେ ଚାରିଟି। ଚାରିଟାରୁ ପ୍ରାୟତଃ ଦୁଇଟି ଟର୍ମ 1, ଟର୍ମ 2, ଟର୍ମ 2ରୁ ଦୁଇଟି। ତ ମୁଁ କାହିଁ ଟର୍ମ 1 ପଢ଼ିବି? କେବଳ ଅର୍ ୟା ଅର୍ ଥିବ, ତ ଟର୍ମ 2କୁ ପଢ଼ିବି, ଦୁଇଟି ଯାକ ମୁଁ ଲେଖିଦେବି। ଟର୍ମ 2ର ପାଠ ପଢ଼ିବି। ଟର୍ମ 2ର ପଢ଼ିଲେ ମୋତେ ସିଲାବସ୍ ବହୁତ କମିଯିବ। ପ୍ରୋଜରେ ଦୁଇଟା, ପ୍ରୋଜରେ ଦୁଇଟିରୁ ତିନୋଟି ବିଷୟ, ପୋଏଟ୍ରି ମଧ୍ୟ ଦୁଇରୁ ତିନୋଟି ବିଷୟ। ତ ମୁଁ ଚାରୋଟି ବିଷୟ କାହିଁ ପଢ଼ିବିନି ବାଛିକି ଚାରିଟା କୋଶ୍ଚିନ୍? ମୁଁ କାହିଁ 10ଟା ବିଷୟକୁ ସବୁତକ ପଢ଼ିବି? ତ ଇଏ ପଢ଼ିଲେ ତୁମେ କ'ଣ ହେବ ଦେଖ। ଯଦି ତୁମେ ପଢ଼ୁଛ, କେମିତି 30 ରଖିଲ ପ୍ୟାସେଜ ପାଇଁ? ଦେଖ, ତୁମର କ'ଣ ହେବ? ତୁମେ ଟ୍ରାନ୍ସଲେସନ୍, ରିପୋର୍ଟ ରାଇଟିଂ କଥା ଚିନ୍ତା କରିବନି। ଗୋଟିଏ ପ୍ୟାସେଜ, ପ୍ୟାସେଜର ଆନ୍ସର ଥିବ, 10 ମାର୍କ ତୁମେ ଲେଖିବ ନା ନାହିଁ? ନିଶ୍ଚିନ୍ତ ରୂପେ। ତ ପ୍ୟାସେଜ ଉପରେ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଯେଉଁ ଲାଇନରେ ପ୍ୟାସେଜର ଥିବ ସେ ୱାର୍ଡ଼, ସେଇ ଉତ୍ତରକୁ ତୁମକୁ ଲେଖିବାର ଅଛି। ତାର ଗୋଟେ ଟ୍ରିକ୍ ଅଛି, ତୁମକୁ ବତେଇଦେବି। ସେକେଣ୍ଡ ଅଛି ଲେଟର ରାଇଟିଂ, ଆପ୍ଲିକେସନ୍। ଦୁଇଟା ପାଠ ପଢ଼ିବି କାହିଁ? ଏସେ ଗୋଟାକୁ ମୁଁ ନ କଭର କରିବି। ମୁଁ ଗୋଟିଏ ଏସେ ଯଦି ମୋର ବେଟର ହେଉଛି, ଏସେ ପଢ଼ିବି, ଅଦରୱାଇଜ୍ ଲେଟର ଆଉ ଆପ୍ଲିକେସନ୍ ପଢ଼ିବି। ଯେଉଁଟା ମୋର ବେଟର ହେଉଛି, ଗୋଟାକୁ ମୁଁ ଫୋକସ୍ ଦେବି। ଦୁଇଟା ଯାକ କାହିଁ ସମୟ ନଷ୍ଟ କରିବି? ବର୍ତ୍ତମାନ ଆଉ 15 ଦିନ କି 10 ଦିନ ରହିଲା ମୋର ପରୀକ୍ଷା, ମୁଁ ସବୁତକରେ କାହିଁ ମୁଣ୍ଡ ପୁରେଇବି? ସବୁତକ ଆମ ଲାଇଫରେ ଦରକାର, ମାତ୍ର ପରୀକ୍ଷା ପାଇଁ ମୁଁ କହୁଛି। ଯେଉଁ ପିଲାର ଷ୍ଟାଣ୍ଡାର୍ଡ଼ ଲୋ ଅଛି, ଯିଏ ଜାଣିପାରୁନି ପଢ଼ିବା ପାଇଁ, ସେ ଏତେ ପରିଶ୍ରମ କାହିଁ କରିବ? ଗୋଟେରେ ଫୋକସ୍ କରିବ। ତ 15 ଦିନରେ ଏଇ ଯେଉଁ ଚାରିଟାରେ ମୁଣ୍ଡ ପୁରେଇବା ଅପେକ୍ଷା ଯଦି ଗୋଟାରେ ମୁଣ୍ଡ ପୁରେଇଲା, ସେ ନିଶ୍ଚିନ୍ତ କିଛି ନା କିଛି କରିପାରିବ। ସେଇଭଳି ପ୍ରୋଜ୍ ପୋଏଟ୍ରି ରହିଛି, 5 ଦୁଗୁଣେ 10, ଦୁଇଟା କୋଶ୍ଚିନ୍ 5 ମାର୍କ। ତ ଦୁଇଟା କୋଶ୍ଚିନ୍ ରହିବ ପ୍ରୋଜ୍ ପୋଏଟ୍ରିରୁ। ମୁଁ 200 ସିଲେକ୍ସନ୍ କୋଶ୍ଚିନ୍ ପଢ଼ିବି? ତ ଯିଏ ମୋତେ ଦେଉଛି 200 ସିଲେକ୍ସନ୍ କୋଶ୍ଚିନ୍, 200ରୁ ଦୁଇଟା ପଡ଼ିବ। ତା ମାନେ କ'ଣ? ତାର ସିଲେକ୍ସନ୍ ପରସେଣ୍ଟେଜ୍ ମାନେ 1% ତାର ଚାନ୍ସ ଅଛି ପଢ଼ିବାର ପରୀକ୍ଷାରେ। କିନ୍ତୁ ବାରମ୍ବାର ସମସ୍ତେ କହୁଛନ୍ତି, ଆମେ ତୁମକୁ 100% କୋଶ୍ଚିନ୍ ଦେଇ ଦେଉଛୁ। 200 କୋଶ୍ଚିନ୍ ଦେବେ ତୁମକୁ, ଏଥିରୁ ଗୋଟିଏ ଦୁଇଟା ପଡ଼ିବ। ତା ମାନେ 100% କୋଶ୍ଚିନ୍ ଦେଲେ ସିଲେକ୍ସନ୍। ଏମାନେ କହୁଛନ୍ତି, ତୁମକୁ କ'ଣ ବନେଇ ଦେଉଛନ୍ତି ଭକୁଆ। ଅର୍ଥାତ୍ ତୁମର ଇମୋସନ୍ ସହିତ ବର୍ତ୍ତମାନ ଖେଳୁଛନ୍ତି। କିଏ କହିଲା 100ଟା କୋଶ୍ଚିନ୍ ଦେବି, ସେଥିରୁ ପଡ଼ିବ ଦୁଇଟା। 100ଟା ସେ ତୁମକୁ କହିନାହିଁ ଦୁଇଟା ପଡ଼ିବ, କାହିଁକିନା ଆକ୍ଚୁଆଲି ତୁମର ଦୁଇଟା ହିଁ ପଡ଼ିବ। କି ଗେମ୍ ଦେଖ, ଗେମ୍ଟାକୁ ଟିକେ ଭଲ ଭାବରେ ବୁଝ। ତୁମର ବର୍ତ୍ତମାନ ଏକ୍ଜାମ୍ ଟେନସନ୍, ତ ତୁମକୁ ତା ଭିତରେ ଖେଳୁଛନ୍ତି ତୁମ ସହିତ। କହିବେ, 100ଟା କୋଶ୍ଚିନ୍ ଦେଇଦେଉଛୁ, ସିଲେକ୍ସନ୍ ଦେଇଛି, ପଢ଼ିଯାଅ, ଏଇଥିରୁ ସବୁ ପରୀକ୍ଷାରେ ପଡ଼ିବ। ସବୁ ପଡ଼ିବ ମାନେ କେଇଟା ପଡ଼ିବ? ମ୍ୟାକ୍ସିମମ୍ ଦୁଇଟା। ତ ଯଦି ଦୁଇଟା, ତାର ସିଲେକ୍ସନ୍ ପରସେଣ୍ଟ କେତେ? 100ରୁ ଦୁଇଟା, ତ 2% ଚାନ୍ସ ତାର ସିଲେକ୍ସନ୍। ଯଦି 2% ଚାନ୍ସ ସିଲେକ୍ସନ୍, ତୁମକୁ ସେ କହୁଛି କ'ଣ, ମୁଁ ଯେଉଁ କୋଶ୍ଚିନ୍ ଦେଇଛି ଗ୍ୟାରେଣ୍ଟି ପଡ଼ିବ। ତୁମର ତାର ପରସେଣ୍ଟେଜ କେତେ ପରସେଣ୍ଟ ଚାନ୍ସ ଅଛି? 2%। ଯିଏ 200ଟା ଦେଉଛି, ତାର ଅଛି 1%। ଦେଖ, ଏଇଭଳି ସେମାନଙ୍କର ସିଲେକ୍ସନ୍ କୋଶ୍ଚିନ୍ର ପରସେଣ୍ଟେଜ, ଆଉ ଯେଉଁଟାକି ତୁମମାନଙ୍କୁ ବର୍ତ୍ତମାନ ସମୟ ନଷ୍ଟ କରିବ। ତୁମେ 200 କୋଶ୍ଚିନ୍ରେ ବାଡ଼ି ଛାଟି ରାତି ଅନିଦ୍ରା ହେଇକି ପାଠ ପଢ଼ିବ ଗୋଟେ ମାସ, 2ଟା କୋଶ୍ଚିନ୍ ଲେଖିବ, ସେ 2ଟା ସେଥିରୁ ଆସିବ ନ ଆସିବ ବି ତୁମେ ବି ଜାଣିନ କି ତମେ ସେ 2ଟାକୁ ଭଲ ଭାବରେ ଫୋକସ୍ କରିଥିବ ଜାଣିନ। ତ ମୁଁ କହିବି, ସିଲେକ୍ସନ୍ କିଛି ନାହିଁ। ଟର୍ମ ଟୁର ମୁଁ ତୁମକୁ କହିବିନି ଯେ ଏଇଟା ମୁଁ ଦେଇଛି, ଏଇଟା ପଢ଼, ଏଇଟା ନାହିଁ। ଟର୍ମ ଟୁର ଯେଉଁ ଅଛି ଇମ୍ପୋର୍ଟାଣ୍ଟ, ଦେଖିବ ପ୍ରୋଜ୍ର 2ଟା ଚାପ୍ଟର, ପୋଏଟ୍ରିର 2ଟା ଚାପ୍ଟର। ତୁମେ ଦେଖ ନିଜେ, ଏଇଟା ବିଷୟ 2ଟାକୁ ଭଲ ଭାବରେ ବୁଝିଯାଅ ତ ଏଇ 2ଟାକୁ ତୁମେ ଏକ୍ସପ୍ଲେନ୍ କରିକି ଲେଖିପାରିବ ବା ସେଇଥିରୁ ବାଛିକି କୋଶ୍ଚିନ୍ ତୁମେ ପଢ଼। ମୋ ସଜେସନ୍ ରହିବ ଏଇ 2ଟା, କାରଣ ତୁମେ 2ଟା କୋଶ୍ଚିନ୍ ଲେଖିବାର ଅଛି। 1 ନମ୍ବର ଏରେ ଅର୍ରେ ଆସିବ। ଧର ଟର୍ମ ୱାନ୍ ଅର୍ରେ ଟର୍ମ ଟୁର ଆସିଲା, ତୁମେ ଟର୍ମ ୱାନ୍ କ'ଣ କରିବା ଦରକାର, ଟର୍ମ ଟୁ ପାଟି କରିଦେବ। ସେମିତି ପୋଏଟ୍ରିରେ ମଧ୍ୟ ସେଇ ସେମ୍ ଜିନିଷ ହେବ। ତ ଇଏ ରହିଛି ତୁମର ପ୍ଲାନ୍ ଏ ଏବଂ ପ୍ଲାନ୍ ବି, ତୁମକୁ ଯାହା କହିଥିଲି। ତ ତୁମେମାନେ ବର୍ତ୍ତମାନ ସମୟରେ କ'ଣ ହେଉଛ? ଅନ୍ୟମାନଙ୍କର ଯେଉଁ ରହୁଛି ଜାଲରେ ଛନ୍ଦି ହେଉଛ। ତୁମକୁ କିଏ କେଉଁଠି ସତ କହୁଛି, କିଏ ମିଛ କହୁଛି, ତୁମେ ନିଜେ ରିଅଲାଇଜ୍ କରୁନ। କାରଣ ଆଜିକାଲି ସତ କହିବା ପଛରେ ତୁମେମାନେ ଭାବୁଛ ସମସ୍ତେ, ନା ଇଏ ଆମକୁ ଅସୁବିଧାରେ ପକାଉଛି। ତ ରିଅଲିଟି ହେଉଛି କୋଶ୍ଚିନ୍ର ଏଇଆ କି ତୁମର ଦୁଇଟି ଓଡ଼ିଆ ଆଉ ଇଂଲିଶରୁ ଦୁଇ ଦୁଇଟି କୋଶ୍ଚିନ୍ ମାତ୍ର ଆସିବ। ତୁମର ଫୋକସ୍ କରିବାର ଅଛି ଏସେ, ପ୍ୟାସେଜ୍, ଏଗୁଡ଼ିକୁ ତୁମେ ଢିଲା ଦେଇ ଦେଉଛ, ସେଇଥିରେ ହିଁ ମାର୍କ ରହିଛି। ଆଉ କ'ଣ, ସବଜେକ୍ଟିଭର ଟେନସନ୍ ପୁରା ଦୂର ହେଇଯିବ, କାହିଁକିନା ତୁମେ ଦୁଇ ଦୁଇଟା କୋଶ୍ଚିନ୍ ପଢ଼ିବ। ମୁଁ ଟର୍ମ ଟୁ ପଢ଼ିବି, ମୋତେ ତ ଅଧା କୋର୍ସ କମିଗଲା। ପୁଣି ଅଧା ନୁହେଁ, 50% କୋର୍ସ କମିଯାଇଛି, ନାଇଁ? ତ ଏବେ ଆଶା କରୁଛି ତୁମମାନଙ୍କ ମୁଣ୍ଡରୁ ସବଜେକ୍ଟିଭର ଚିନ୍ତା ଦୂର ହେଇଥିବ। ଆଉ ତୁମମାନଙ୍କ ମନରେ ଯେଉଁ ଭୟ ସବୁ ବାହାରୁ ବସିଥିଲା, 200, 100 ସିଲେକ୍ସନ୍ କୋଶ୍ଚିନ୍, ସେଇଟା ବି ଦୂର ହେଇଥିବ। ତ ନେକ୍ସଟ କେଉଁ ସବଜେକ୍ଟର ସବଜେକ୍ଟିଭ ଉପରେ ଡିସ୍କସନ୍ କରିବି, ଯେଉଁଟାକି ତୁମ ପାଇଁ ଆବଶ୍ୟକତା ରହିଛି, ତ ତୁମମାନେ କମେଣ୍ଟ କରିବ। ଆଉ ଭିଡ଼ିଓଟି କିଭଳି ତୁମକୁ ଆଜି ଲାଗିଲା, ଆଉ ଏଥିରୁ ତୁମକୁ ଯଦି କିଛି ଇମ୍ପୋର୍ଟାନ୍ସ ଲାଗୁଛି, ତ ନିଶ୍ଚିନ୍ତ ରୂପେ କହିବ। ଆଉ ଭିଡ଼ିଓଟି ବହୁତ ଭଲ ଲାଗିଲା ଯଦି, ସେୟାର ନିଶ୍ଚିନ୍ତ କରିବ। ତ ଭିଡ଼ିଓକୁ କେତେ ଦୂର ତୁମକୁ ହୃଦୟକୁ ସ୍ପର୍ଶ କରିଛି, ସେଇଟା ତୁମର ଭିଡ଼ିଓର ଭ୍ୟୁଜ୍ରୁ, ଅର୍ଥାତ୍ ତୁମେ କେତେ ଜଣଙ୍କୁ ସେୟାର କଲ, ସେଥିରୁ ନିଶ୍ଚିନ୍ତ ରୂପେ ଜଣାପଡ଼ିବ। Thank you, Jay Shriram.